ଚାଷୀଙ୍କ ପେଟକୁ ପ୍ରଶାସନର ଲାତ। ଚାଷୀଙ୍କ ଲାଇଫ ଲାଇନ ପାଲଟିଥିବା କେନାଲ ଉପରେ କୋଷ୍ଟଗାର୍ଡ କାର୍ଯ୍ୟାଳୟ ନିର୍ମାଣ କରିଦେଲେ ସରକାର। ଏବେ ହନ୍ତସନ୍ତ ହେଉଛନ୍ତି ଚାଷୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର କଣମଣା ପଞ୍ଚାୟତରେ ନିର୍ମାଣ ହୋଇଥିବା ଗୋପାଳପୁର ତଟରକ୍ଷୀ ବାହିନୀର କାର୍ଯ୍ୟାଳୟ। ଲୋକଙ୍କ ଅଭିଯୋଗ ହେଲା ଗୋପାଳପୁରଠୁ ଛତ୍ରପୁର ସଂଯୋଗ କରୁଥିବା ଏବଂ ଚାଷୀଙ୍କ ଲାଇଫ ଲାଇନ ସାଜିଥିବା ଏକ କେନାଲ ଉପରେ ଏହି କାର୍ଯ୍ୟାଳୟ ନିର୍ମାଣ ହୋଇଛି। ଦିନ ଥିଲା ଏହି କେନାଲ ଉପରେ ନିର୍ଭର କରି ଆଖପାଖ ଅଞ୍ଚଳର ଅନେକ କିଆଫୁଲ ଚାଷୀ ଏବଂ ଧାନ ଚାଷୀ ନିଜ କ୍ଷେତରେ ସୁନା ଫଳାଉଥିଲେ। ହେଲେ ଚାଷୀଙ୍କୁ ନ ପଚାରି ସ୍ଥାନୀୟ ଲୋକଙ୍କ ବିନା ଅନୁମତିରେ କେନାଲକୁ ପୋତି ଏବେ ବଡ଼ କାର୍ଯ୍ୟାଳୟ ନିର୍ମାଣ କରିଦେଲେ ସରକାର, ଯାହାଫଳରେ ଏବେ ଜମିକୁ ପାଣି ଆସୁନଥିବା ବେଳେ ହଜାର ହଜାର ଏକର ଚାଷ ଜମି ପଡ଼ିଆ ପଡ଼ିଛି। ସେଇଠି ଗୋଟେ କେନାଲ ଥିଲା ଯାହାଦ୍ୱାରା ଆମେ ଫୁଲ ଚାଷ କରୁଥିଲୁ ଆଉ ଜମିବାଡ଼ିରେ ଧାନ ରୁଆ କରୁଥିଲୁ। ଏବେ ବର୍ତ୍ତମାନ ସେ କଷ୍ଟକର ହେବା ଦ୍ୱାରା ସେ ମାନେ ପାଣି ନିଷ୍କାସନ ହୋଇପାରିଲାନି, ତାପରେ ଫୁଲ ଚାଷ ନଷ୍ଟ ହେଲା, ବିଲରେ ପାଣି ବସିକିରି ଧାନ ଫାନ ସବୁ ପଚିଯାଉଛି। ସେ କେନାଳ ରାସ୍ତା ଦେଇଥିଲା, ସେ ପୋଷ୍ଟ ଗାର୍ଡ ହେବା ଯୋଗୁଁ ସେ ଆମର ବିଲବାଡ଼ର କିଛି ହେଉନି। ସେ ସାର୍ ସେ ଆମର ବିଲବାଡ଼ର ହେଉଥିଲା ଯେଉଁ ସେ ଖାଇବା ପାଇଁ ମିଳୁଥିଲା ସେତିକି ମିଳୁନି। ଏବେ ସେ ଫୁଲ କାଢ଼ିକି ବଞ୍ଚୁଥିଲୁ ଟିକେ, ସେ ଫୁଲ ବି ପଇସା ହେଉନି, ସେ ଆମେ ଯାଜନ ଖଟିକି ଏବେ ଚଳୁଛୁ ସାର୍। ଅନ୍ୟପଟେ ଏହି କେନାଲ ପୋତି ହୋଇଯିବା ଫଳରେ ବର୍ଷା ଦିନ ହେଲେ ଜଳ ନିଷ୍କାସନ ନ ହୋଇ ସ୍ଥାନୀୟ ଆଖପାଖ ଅଞ୍ଚଳର ବିଭିନ୍ନ ଗ୍ରାମରେ ଜଳମଗ୍ନ ହେଉଛି। ତେବେ ଏନେଇ ଚାଷୀମାନେ ସରକାରୀ ଅଫିସ ଧାଇଁ ଧାଇଁ ନୟନ୍ତ ହୋଇଗଲେ ସିନା, କିନ୍ତୁ ସୁଫଳ ମିଳିଲା ନାହିଁ। ଏବେ ପାଣି ଜମିଯିବାରୁ ଆମର ଚାଷବାସ ସବୁ ବନ୍ଦ ହୋଇଗଲା, ଆଉ ଚାଷବାସ ବି ବିଲକୁ ପାଣି ଯାଉନି ସେପଟେ। ତାପରେ ଗଲେ ଆମର ସେ କିଆ ବାଟ ସବୁ ନଷ୍ଟ ହୋଇଯାଉଛି। ସେଇଠି ଆମର ଯେମିତି ମିନିମମ୍ 40-50 ଜଣ କିଆଫୁଲ ଚାଷୀ ଅଛନ୍ତି, ଆଉ ସେମାନେ ଆମେ ସମସ୍ତେ ପ୍ରଥମେ କମ୍ପ୍ଲେନ୍ ବି ଦେଇଥିଲୁ ସାର୍। ହଁ, ପ୍ରଥମେ ଯାଇକିରି ଆର୍ଆଇ ଦେଲୁ, ତାପରେ ତହସିଲଦାର ଦେଲୁ, ତାପରେ କଲେକ୍ଟର ଦେଲୁ, ସମସ୍ତେ ଆସି ଦେଖିଗଲେ, କିନ୍ତୁ କୌଣସି କାଳ କାର୍ଯ୍ୟ ହେଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଚାଷୀଙ୍କ ଲାଇଫ ଲାଇନ ସାଜିଥିବା କେନାଲ ଉପରେ କୋଷ୍ଟଗାର୍ଡ କାର୍ଯ୍ୟାଳୟ ନିର୍ମାଣ କରିଦେଲେ ସରକାର? ଯଦି ନିର୍ମାଣ କରିଦେଲେ ଚାଷୀଙ୍କ ପାଇଁ, କାହିଁକି ଏପର୍ଯ୍ୟନ୍ତ ବିକଳ୍ପ ବ୍ୟବସ୍ଥା କରିଲେ ନାହିଁ? ଆଉ ଏତେ ସବୁ ଭିତରେ ଆପଣମାନେ ହିଁ ବିଚାର କରିବେ, ଚାଷୀଙ୍କ ବିକାଶ କଥା କହୁଥିବା ସରକାରଙ୍କ ଚାଷୀଙ୍କ ପ୍ରତି କେତେ ଦରଦ ଦେଖାଉଛନ୍ତି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।